ଆଉ ଆମେ ଅବିକା ମହୁ ପାରିବାକୁ ଯାଉଛୁ। ଆସ ଦେଖିବା ଆସ କିଏ ଯିବା ଦେଖିବା କେମିତି କ'ଣ ହଉଛି। ମଉସା ଟିକେ ଆଇଛନ୍ତି ଜଗା ଆଉ ଆମର ଗଛରେ ଗୋଟେ ପିଲା ଚଢିଥିଲା କାଟିକି ଓହ୍ଲେଇଲାଣି। ଆଉ ଅବିକା ଭିଡ଼ିଓର ପ୍ରୟାସ କରୁଛନ୍ତି। ଆଉ ମାମୁଁ ଏକା ଲାଗିଛନ୍ତି ଭିଡ଼ିଓରେ। ମାଲଟା ଏଇଠି ଅଛି ପାଣି ପାଖରେ। ମାମୁଁ ମାମୁଁ ଆମର ଆଇଡ଼ିଆ ଦଉଛନ୍ତି କେମିତି କ'ଣ ଗୋଟେ କରା ଠିକ୍ ଠିକ୍। ମାମୁଁ କେମିତି କ'ଣ ମୋ କରା କହିବି ସେ ଟିକେ କହିଲେ ଇଆଡ଼େ ଇଆଡ଼େ ନେଇ କହିଲେ ହବ ନା। ହସିଲେ ତ ଲସ୍ ଖାଇବ। ଏ ପକେଇ ସାରିଲେଣି ପିଲା ଆମର ଲାଗିଛନ୍ତି ବାରିଗାରେ। ଦୁଃଖିତ ଖୁସି ନା ଦୁଃଖିତ। ସମାମୁ ପଳେଇ ଆସ ଇଆଡ଼େ ଇଆଡ଼େ ଭିଡ଼। ହଁ ଏଇଆଡ଼େ ଦୂରକୁ ଟିକେ ଭିଡ଼ ଦୂରକୁ ଆସ ନା ଦୌଡ଼ା ଭାବି ଚାଲୁ। এইটা তো ভাঙিଯିବ, ଏଇଟା କ'ଣ ଫାଇଦା? ଏଇଟା ଭାଙ୍ଗିଯିବ, ଏଇ ଗଛଟା ଭାଙ୍ଗିଯିବ। ଦୂଳି ଖେଳିଛନ୍ତି ଏ ବାହାରକୁ ଦିଅ। ମୋ ତଳେ ପଡ଼ିଲେ ପଡ଼ିବ ସେ, ଆଉ କ'ଣ କରିବ? ତଳେ ପଡ଼ିବ ସେ କି? ଗୋଟେ ଚାନ୍ସ ମାରିଥିଲେ ତଥାପି ଫେଲ୍। ଅବିକା ଦୁସରା ଚାନ୍ସ ପଡ଼ୁ ତଳେ ଯାହା ଆଉ କ'ଣ କରିବ? ଭଲରେ ହଁ ହେଇଥାନ୍ତା। ଆମର ଗୋଟେ ଥିଲା ପୁରା ଇଏଟେ ଚିକେନ୍ ଫିକେନ୍ କାଟିବା ଗୋଟେ ନଥିଲା ମାମୁଁ ମାମୁଁ ଗୋଟେ ଚିକେନ୍ କାଟିବା ଗୋଟେ ନଥିଲା ଲୁହାଟେ, ଏଇଟା କ'ଣ ହେଲା? ଏଇଟା ବଢ଼ିଆ ହେଇଥାନ୍ତା ହାଣିବୁ ନା। ତଳ ପଟୁ ଦିଥର ଉପର ପଟୁ ଦିଥର ଆଣିଥିଲେ କଟୁନି ଆଉ କ'ଣ। ନରିସାଇ ଅବିକା ନାଳେଇକି ଅଛନ୍ତି ଆଉ ତଳେ ପଇଲେ ରେଡ଼ି ହବ। ଇଏ ଆମର ଅସ୍ତ୍ର ଧରି ବସିଛନ୍ତି, ଯେତେବେଳେ ସରିଲା ପରେ ଲାଷ୍ଟକୁ କଟାକଟି ହବ। ଦୂଳି ଖେଳିଲା କି ଜୁମ୍ କରିଦେବା ଦେଖିବା କେମିତି କ'ଣ ହେଇଛି। ଏଇଟା ଆମର ମହୁ ଅବିକା ତାକୁ ପ୍ରବଳ ବାଘ ମହୁ। ନରିସି ଭାଇ ମାମୁଁ ଯାକ ଲାଗିଛନ୍ତି ଭିଡ଼ିଆକୁ। ଦୂରେ କି ରଖିବି ନା ହଁ ମୋ ସାଙ୍ଗିଅ କଡ଼ କଡ଼ ଗଲାଣି ସାଉଣ୍ଡ ହଉଛି। ଭିଡ଼ି ସମସ୍ତେ ବିଲ ନା ହଉ ମୁଁ ଦେଖିବା କେମିତି କ'ଣ। ହଁ ହଉ ହଉ ହଁ ପକେଇଛନ୍ତି। ଅବିକା ସବୁ ଏଠି ସମସ୍ତେ ଥିଲେ ଆଉ ଅବିକା କେହି ନାହାନ୍ତି। ତଳେ ଏଇ ଲାଖିକି ଅଛି, ବଢିଆ ବଢିଆ ଲାଖିକି ଅଛି। ଆଉ ଟିକେ ଭିଡ଼ ଲାଖିକି ଅଛି, ଏ ଲାଖିଛି। ଲାଖିଛି
कौन करिया मामू बागे की वो कौन चाहिए रे किसी माने मोरी ना दिखे जानो जा आवन और सेठी के हाथ देखो जल्दी जीवे काटी जाके धर के आसीबे अच्छा चलो हमें तो बसरा आछु हाथ मारी आओ ना नहीं नहीं डर लागुଛି ପାଖକୁ ଯିବାକୁ ମାମୁ ନିଆଁ କର ହବନି ନହେଲେ ଏ ଯୋଉ ତ ଲାଗି ଯାଇ ତ କମେ ନେ जो किसी से कह खाई नहीं बस ना Rosida bida Rosida. Ini. Cek. Cip aja nih. जो ये बेकरारी है हमारी हल निकालो हम पिल्ला से ना कमी अब है किसी फायदा नहीं लॉस खाली कर दिया नहीं है उसमें कितने दिन से अच्छी ना आईडी एक तू ही है दिल हरदम अपना माना मुझसा ना होगा पल दिया गुटे से बिकी गए नहीं टेबल बाल्टी दे सी एडी तो शब्द ए अछि ना नाही जाहळ बळ अछि कोन शब्द पी देछ मु तो एटा कहूची देखलो एडी कहूची बा एडी अछि मामू खजा तक रही जाए खजा तक हम खजा तक आगे नहीं पारे कि खजा तक नहीं पारे पानी तो बुहे चलो ना जहाँ बड़ बच्चे और ये बातों का कारवां तुझसे वो कह दूं मैं जो किसी से कह पाऊं अरे अब जल्दी बहुत नहीं हो रहा
ଲଗେଇ ଦେଇଛ ଆଉ। ଲାଗିବ ଲାଗିବ କଣ ନାହିଁ ମ ସବୁ ତ କେମିତି ଗୋଟେ ଗୋଟେ ଯିବ ହେ ପଡ଼ିବ Boleh tahu boleh tahu. एक तू ही है दिल ने जिसे हरदम अपना माना nama nomor dari saya mau etik mau dah lagi nanti mau dah ambil lagi cepet dah dah pasti paling kono tak kok mau dia minta ya lagi nanti kila lagi mau dah kila lagi nanti ah iya lagi oh itu kalip nah ibadah itu oh itu sudah ide yang betul baik